ସୁବର୍ଣ୍ଣରେଖା ଶାଖା କେନାଲ ଜଳ ବିପଦ ପାଲଟିଛି ପ୍ରାଥମିକ ବିଦ୍ୟାଳୟର କୁନି କୁନି ପିଲାଙ୍କ ପାଇଁ। ଜାଲଦା ପଞ୍ଚାୟତ ଦେଉଳି ଗ୍ରାମରେ ଥିବା ପଦ୍ମପୁର ପ୍ରାଥମିକ ବିଦ୍ୟାଳୟର ଘଟଣା। କୁନି କୁନି ବିଦ୍ୟାର୍ଥୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି କେନାଳ ଜଳ ଏବେ ଚିନ୍ତା ବଢ଼ାଇଛି ସ୍କୁଲର ଶିକ୍ଷୟିତ୍ରୀ ଏବଂ ଅଭିଭାବକଙ୍କ ପାଇଁ। ପ୍ରକାଶଯୋଗ୍ୟ ଯେ ଝାଡ଼ଖଣ୍ଡର ଗାଲୁଡିହ ବ୍ୟାରେଜରୁ ବାହାରିଥିବା ସୁବର୍ଣ୍ଣରେଖା କେନାଲ ସାରସଖଣା ଦେଇ ଯାଇଛି। ପ୍ରାୟତଃ ଗ୍ରୀଷ୍ମ ଋତୁ ବ୍ୟତୀତ ବର୍ଷ ତମାମ ଏହି କେନାଲ ଶୁଖିଲା ପଡ଼ିଥାଏ। ଗତ 4 ଦିନ ପୂର୍ବରୁ କେନାଲରେ ପାଣି ଆସିଯାଇଛି। ଏହି କେନାଲରୁ ଜଳଶାଖା କେନାଲ ଦ୍ୱାରା ନିଷ୍କାସିତ ହେଉଥିବା ବେଳେ ଏହାର ପ୍ରଭାବ ଦେଖାଦେଇଛି ଦେଉଳି ପଦ୍ମପୁର ପ୍ରାଥମିକ ବିଦ୍ୟାଳୟ ପରିସରରେ। ଜାଲଦା ପଞ୍ଚାୟତର ଦେଉଳି ଗ୍ରାମ ନିକଟରେ ଥିବା ଶାଖା କେନାଲର ଜଳ ନିକଟସ୍ଥ ଦେଉଳି ପଦ୍ମପୁର ପ୍ରାଥମିକ ବିଦ୍ୟାଳୟ ପଛପଟେ ଜମା ହୋଇ ରହିଥିବାର ଅଭିଯୋଗ ଆଣିଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ସ୍କୁଲରେ କେନାଲ ପାଖରେ ଅଛି, ଯେ କେନାଲରୁ ଗୋଟେ ଶାଖା କେନାଲ ଆସିଛି। ଶାଖା କେନାଲର ପାଣି ଆମ ସ୍କୁଲ ଭତ୍ତା ଭିତରକୁ ପଶି ଆସିଛି ଏବଂ ପଶି ଆସିକି ମାନେ ଆମର ପାଚେରୀ ଯେଉଁ ଅଛି, ପାଚେରୀ ଦବି ଯାଇଛି, ସେଠି ଫାଟି ଯାଇଛି। ପୁଣି ପିଲାମାନେ ଯେଉଁ ଯାଉଛନ୍ତି ମାନଙ୍କର ଲେଟ୍ରିନ୍ ଆଉ ୟୁଜ୍ କରିପାରୁନାହାନ୍ତି। ଲେଟ୍ରିନ୍ର ଯେଉଁ କୁଣ୍ଡ ଅଛି ସେ କୁଣ୍ଡ ଭିତରକୁ ପାଣି ପଶିଯାଇଛି। ତା'ପରେ ରୋଷେଇ ଘର ଚାରିପାଖିଆ ପାଣି ହୋଇଯାଇଛି। ତେଣୁ ପିଲାମାନଙ୍କୁ ଅସୁବିଧା, ତେଣୁ ସେଥିରୁ ମୁକ୍ତି ପାଇବା ପାଇଁ ଆମେ କ'ଣ, ମୁଁ ବିଓକୁ ଅବଶ୍ୟ ଜଣାଇନି କିନ୍ତୁ ଆମର SMC ଜଣାଇଛି ଏବଂ ଗୋଟେ ମିଟିଂ ମଧ୍ୟ ଡାକିଛି ଗାଁର ଲୋକମାନଙ୍କୁ ନେଇକି। ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅଭିଯୋଗ ଅନୁଯାୟୀ ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ଶୌଚାଳୟ ଏବଂ ରୋଷେଇ ଘର ସମ୍ପୂର୍ଣ୍ଣ ଜଳମଗ୍ନ ହୋଇସାରିଛି। ତେଣୁ ଛାତ୍ରଛାତ୍ରୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅସୁବିଧାର ବାବଦରେ ପ୍ରଧାନ ଶିକ୍ଷୟିତ୍ରୀ ବିଦ୍ୟାଳୟର ପରିଚାଳନା କମିଟି ସଦସ୍ୟଙ୍କୁ ଜଣାଇଥିବା ବେଳେ ସାରସକଣା ବିଇଓଙ୍କୁ ଜଣାଇ ପାରିନଥିବା କହିଛନ୍ତି। ଏହାର ସମାଧାନ ପାଇଁ ଗଣମାଧ୍ୟମ ଜରିଆରେ ଅନୁରୋଧ କରିଛନ୍ତି ଶିକ୍ଷୟିତ୍ରୀ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।